ଚାପଡ଼ାଟେ ଦେଲେ ଠାକୁର ସେଇଠୁ ରହିଯାଇଛନ୍ତି ଆଉ ବଢ଼ୁନାହାନ୍ତି। ଏଠି ଦେଖନ୍ତୁ ବାଘ ବଳଦ ଗୋଟିଏ ଜାଗାରେ ହଳ କରୁଛନ୍ତି। ତ ଆ ପଛରେ କ'ଣ ରହିଛି କିମ୍ବଦନ୍ତୀ ଆମେ ଆଗକୁ ଜାଣିବା। ହାय ସାଙ୍ଗମାନେ, ଆମେ ଯାଉଛୁ ଏଠି ଖୋର୍ଦ୍ଧା ରାମଚଣ୍ଡୀ, ଭୁବନେଶ୍ୱରରୁ ବାହାରୁଛୁ ଆଉ ଖୋର୍ଦ୍ଧା ଥିବା ପ୍ରସିଦ୍ଧ ମାଙ୍କ ମନ୍ଦିର ବୁଲିବାକୁ ଯାଉଛୁ। ତ ଭାଇ ଅଛନ୍ତି, ଏ ତାଙ୍କ ଡୁଡୁ ଅଛି ଆଉ ଭାଉଜ ଯାଉଛନ୍ତି, ଗୋଟେ ଝିଅ ସମସ୍ତେ ଯାଉଛୁ। ତ ସେ ମନ୍ଦିରକୁ ମୁଁ ବି କେବେ ଯାଇନି, ତ ଫାର୍ଷ୍ଟ ଟାଇମ୍ ଯିବି। ସେଠି ଆପଣଙ୍କୁ ଦେଖେଇବି କେମିତି ମନ୍ଦିର ଆଉ ତାଙ୍କ ମହିମା କ'ଣ ସେଠି। ଏ ଯେଉଁ ପାହାଡ଼ ଦେଖୁଛନ୍ତି ସେଇଟା ହେଉଛି ବରୁଣେଇ ପାହାଡ଼। ଦେଖନ୍ତୁ ଏଇ ମନ୍ଦିରକୁ ତ ଆମେ କେବେ ଯାଇନାହୁଁ, ତ ମାଆଙ୍କ ମହିମା ଶୁଣି ଆମେ ମନ୍ଦିର ଦର୍ଶନ କରିବାକୁ ଯାଉଛୁ। ତ ଆପଣ ଯଦି ମନ୍ଦିରର ଲୋକେସନ୍ ଜାଣିଥିବେ ତ ଭଲ କଥା, ଯଦି ଜାଣିନାହାନ୍ତି ତ ଗୁଗୁଲ୍ ମ୍ୟାପ୍ରେ ଆପଣ ମା ରାମଚଣ୍ଡୀ ପୀଠ ମାରିଦେବେ, ତ ମନ୍ଦିର ଲୋକେସନ୍ ଆସୁଛି, ତ ଆପଣ ଲୋକେସନ୍ ଫଲୋ କରିକି ଯାଇପାରିବେ। ଆଗେ ଦେଲୁ ଏବେ ମାଆଙ୍କର ୱେଲକମ୍ ଗେଟ୍ ପାଖରେ ପହଞ୍ଚିଲୁ ଆଉ ଅଳ୍ପ କିଛି ବାଟ ପରେ ମନ୍ଦିର। ଦେଖନ୍ତୁ ମନ୍ଦିର ଗେଟ୍ ଏବେ ଆସିଲା ହାରି। ଫାଇନାଲି ବହୁ ଟ୍ରାଭେଲ୍ ପରେ ଆମେ ଆସି ଏଠି ପହଞ୍ଚିଯାଇଛୁ ରାମଚଣ୍ଡୀଙ୍କ ପୀଠରେ। ଏବେ ଭୋଗରାଗ କିଣା ହେଲାଣି, ଆମେ ତାନ ଉପରକୁ ଯିବୁ। ହଁ ଏଠି ମେଳନ ଅଛି। କିନ୍ତୁ ଏଠି ମେଳନ ମଧ୍ୟ ହେଉଛି, ସେଥିପାଇଁ ସବୁ ଏମିତି ବ୍ରହ୍ମଗିରି ଆମର ପଞ୍ଚଦଳ ମେଳନ ହେଉଛି, ଯେମିତି ସବୁ ଦିଅଁ ବସିବା ପାଇଁ ଜାଗା କରାହେଇଛି ସେଠି ହେଉଛି। ଏଇଠୁ ଆମେ ପାହାଚରେ ଉପରକୁ ଯିବା। ଉପରେ ମାଆଙ୍କ ମନ୍ଦିର ଅଛି, ତ ଏଇ ସିଡ଼ିରେ ଆମେ ଉପରକୁ ଯିବା। ଦେଖନ୍ତୁ ଆପଣ ମନ୍ଦିର ଆଗରେ ଦୁଇଟି ସିଂହ ମୂର୍ତ୍ତି ଦେଖିଥିବେ, କିନ୍ତୁ ଏଠି ଦେଖନ୍ତୁ ଏ ପାହାଚର ଦୁଇପଟ ସାଇଡ଼୍ରେ ଏତେ ସାରା ସିଂହ ମୂର୍ତ୍ତି ବସିଛନ୍ତି। ତ ଆ ପଛରେ କ'ଣ ରହିଛି କିମ୍ବଦନ୍ତୀ ଆଉ କ'ଣ ପାଇଁ ଏତେ ସିଂହ ମୂର୍ତ୍ତି ବସିଛନ୍ତି, ତ ସେଠି ଆମେ କାହାକୁ ପଚାରିକି ବୁଝିବା। ତ ଆମେ ଆସିକି ଉପରେ ପହଞ୍ଚିଗଲୁ। ଦେଖନ୍ତୁ ଉପରେ ଏମିତି ଦେଖନ୍ତୁ ବହୁତ ବଡ଼ ମାଆଙ୍କ ମୂର୍ତ୍ତି ଅଛି ଆଉ ଉପର ଜାଗାଟା ଏମିତି ଦେଖିବାକୁ। ତ ଏଠି ମାଆଙ୍କ ବିଷୟରେ କିଛି ବୁଝିବା, ପାଖରେ ଲୋକାଲ ଲୋକ ଅଛନ୍ତି ତାଙ୍କୁ ପଚାରି ବୁଝିବା ମାଆଙ୍କ ବିଷୟରେ। ଆସନ୍ତୁ ଏବେ ଟିକେ ମାଆଙ୍କ ବିଷୟରେ ଜାଣିବା। ଆଉ ଆପଣଙ୍କ ନାଁଟା? ମୋ ନାଁ ହେଉଛି ସୁବାସ ସୁନ୍ଦର ରାୟ, ଘର ଗଡ଼ମାନ୍ତ୍ରୀ, ମାନେ ଏହି ସ୍ଥାନ ଆମର ଜନ୍ମଭୂମି ଏଇଟା। ଆଉ ମାଆଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଇଏ ମା ବହୁ ପୁରାତନ କାଳ, କେଉଁ କାଳରୁ ଅଛନ୍ତି, କେଉଁ ତୃତୀୟ ଯୁଗରୁ ଆମେ ବି ଜାଣିନୁ। ଆମେ ଜେଜେ ବାପା ମାନେ କହନ୍ତି ଯେ ବହୁତ ବଳିଆ ଠାକୁରାଣୀ। ଇଏ ଶିଳା ଆମର ଯେଉଁ ଦେଖୁଛନ୍ତି, ଏ ଶିଳା ଦିନେ ଛୋଟିଆଟିଏ ଥିଲା, ଇଏ 4-5 ଫୁଟ ଥିଲା। ଆଉ ତା ସାଇଡ଼ରେ ଗୋଟେ କଇଁଆ ଗଛ ଅଛି ଦେଖୁଛନ୍ତି। ଇଏ ଦୁଇ ଜଣ ମା, ସିଏ ବି ଗୋଟେ ମା, ଏ ଦୁହେଁ ଜିଦିବାଦରେ ବଢ଼ିବାକୁ ଲାଗିଲେ, ବୁଝିଲେ। ଏ ଦୁହେଁ ଦୁଇ ଜଣ ଜିଦିବାଦ ଏମିତି ବଢ଼ି ଯେତେ ଏତେ ଦୂର ହେଇଗଲେ, ଯାହାଫଳରେ ଯିଏ ଜାନି ଆମର ପୂଜା କରୁଛନ୍ତି ତାଙ୍କ ଜେଜ କଥା କହୁଛି। ସେ କହିଲେ ବେଧେ ଝିଅ କେତେ ବଢ଼ୁଛୁ କହି ଗୋଟେ ଚାପଡ଼ାଟେ ଦେଲେ, ଠାକୁର ସେଇଠୁ ରହିଯାଇଛନ୍ତି ଆଉ ବଢ଼ୁନାହାନ୍ତି। ନହେଲେ ତ ଆଜିକା ଡେଟ୍ରେ ସେ ଯାଇକି ଆକାଶରେ ଲାଗି ସାରନ୍ତାଣି। କିନ୍ତୁ ସେ ଯେଉଁ ଚାପଡ଼ାଟେ ଦେଲେ ସେ ଏଇଠୁ ଖଣ୍ଡେ ଛାଡ଼ି ଯାଇଛି। ଦେଖନ୍ତୁ ଯେଉଁ ଖଣ୍ଡକରେ ପଥର ସିନ୍ଦୁର ଲାଗିଛି ସେଇ ଖଣ୍ଡକ ସେ ପାହାଡ଼ରୁ ଛାଡ଼ି ଯାଇଛି। ଇଏ ହେଲା ଗୋଟେ କିମ୍ବଦନ୍ତୀ। ଦ୍ୱିତୀୟ କିମ୍ବଦନ୍ତୀ, ଇଏ ତଳେ ଆମର ବାଘ ବଳଦ ଯୋଚା ହେଇଛନ୍ତି ଦେଖିଥିବେ। ଏମିତି ଦିନେ ଏଇ ମାଳିର ଯିଏ ପୂଜାରୀର ଗୋଟିଏ ଏଠି ବାଘ ରହନ୍ତି, ଗୋଟିଏ ବଳଦକୁ ବାଘ ଖାଇଦେଲା ପରେ ଇଏ ଆଉ ପୂଜାପୂଜି କଲାନି। ଠାକୁର କହିଲେ ଆଉ ତୁ ପୂଜା କରୁନୁ, ମୁଁ ପୂଜା କରୁନି ନା, ମୋ ବଳଦ ତୁ ତ ବାଘ ଖାଇଗଲା, ମୁଁ ଆଉ କାହିଁ ତୋତେ ପୂଜା କରିବି। ଠାକୁର ତାକୁ କହିଲେ ସ୍ୱପ୍ନେ କି ଯେ ତମେ ଯାଅ, ତମ ବିଲେ ଯିଏ ଥିବ ତାକୁ ଧରିକି ହଳ କରିବ, ବୁଝିଲେ। ଗଲାବେଳକୁ ତା ଜମିରେ କିନା ବି ବାଘ ଛିଡ଼ା ହେଇଛି, ତାକୁ ଧରିକି ଦିଘେରା ହଳ କରିକି ଗୋଟେ କିମ୍ବଦନ୍ତୀ ତ ରହିଲା ଆଉ କ'ଣ।
ଆଉ ତୃତୀୟ କଥା ଇଏ ଚଣ୍ଡୀ ନାମରେ ନାମିତ ହେଇକି ଥିଲେ, ଖାଲି ଚଣ୍ଡୀ ହେଇକି ଥିଲେ। ରାମଚଣ୍ଡୀ ନାଁ କେମିତି ହେଲା ନା ରାମଚନ୍ଦ୍ର ଏଠିକି ଆସିଥିଲେ, ବନବାସ ସମୟରେ ଆସିଥିଲେ। ଆସିବା ଭିତରେ ଇଏ ମାନେ ଠାକୁରଙ୍କ ସହିତ ଭେଟଭାଟ ହେଲେ, ଏଠି ତାଙ୍କର ସପ୍ତଚଣ୍ଡୀ ପାଠ କରିଥିଲେ ରାମଚନ୍ଦ୍ର। ରାମଙ୍କ ନାଁ ଅନୁସାରେ ରାମ ପ୍ଲସ୍ ଚଣ୍ଡୀ, ସେଇଦିନଠୁ ରାମଚଣ୍ଡୀ ହେଇକି ତାଙ୍କ ନାଁ ରହିଲା। ଆଉ ତୃତୀୟ କିମ୍ବଦନ୍ତୀ ହେଉଛି ଇ ଯେଉଁ ଦେଖନ୍ତୁ ଆଗରେ ଯେଉଁ ପାହାଞ୍ଚ ହେଇଛି, ଯେଉଁ ପାହାଞ୍ଚ ହେଇଛି ସେ ଦୁଇଟା ପଥର ଜଏଣ୍ଟ ହେଇକି ଥିଲା। ଏ ବହୁ ଲୋକ ଲାଗିକି ହେଣ୍ଟେନ କରିକି ସେ ପଥରକୁ କେହି ବାହାର କରିପାରୁନଥିଲେ। ଆଉ ଏମିତି ହଉ ହଉ ଦିନେ ଠାକୁରଙ୍କ ପାଖରେ ଲୋକ ଗୁହାରେ ଫରେ ପଇଲେ, ତାପରେ ସକାଳ ଆସିଲା ବେଳକୁ ସେ ପଥର ଦୁଇ ପଟକୁ ଫାଡ଼ି ହେଇଯାଉଛି। ନହେଲେ ଗୋଦା ରାସ୍ତାରେ ଲୋକ ଚାଲି ଚାଲି ଯାଉଥିଲେ, ଏମିତି ଗଳି ଗଳି ଯାଉଥିଲେ। ଆଉ ଏଠି ମଧ୍ୟ ଆମର ବାଘ କୋରଡ଼ ଅଛି, ବାଘ ଏଇଠି ରହନ୍ତି। ଏମିତି ସବୁ ଚାଲିଛି। ଆଉ ଯେଉଁ ସିଂହ ଯେଉଁ ପାହାଚ ସବୁ ମାନସିକ ସବୁ ମାନସିକ ଯେତେ ଯାହାର ସବୁ ମାନସିକ ପୂରଣ ହେଇଛି, ସବୁ ମାନସିକରେ କିନା ସବୁ ମାନେ ବସେଇଛନ୍ତି। ଆଉ କ'ଣ ବୁଝିବାକୁ ଚାହୁଁଛନ୍ତି କୁହନ୍ତୁ? ଏଠି ରୋଷେଇବାସ ଚାରିପଟେ ହେଉଛି ନା? ବହୁତ ରୋଷେଇବାସ ଚାଲୁଛି। ଲୋକମାନେ ଯାହାର ମାନସିକ ପୂରଣ ହେଉଛି ସବୁ କୁକୁଡ଼ା ବୁଲୁଛନ୍ତି, ବୋଦା ବୁଲୁଛନ୍ତି, ସବୁ ଛାଡ଼ି ଦେଇକି ଯାଉଛନ୍ତି। ଏମିତି ଆଉ କ'ଣ କହିବା? ଧନ୍ୟବାଦ ଯାହା ଟାଇମ୍ ଦେଲେ। ଠିକ୍ ଅଛି। ମା ତ ବହୁତ ବଳିଆ ଠାକୁରାଣୀ, ଆପଣ ଦେଖନ୍ତୁ କେବେ ଚେଷ୍ଟା କରିକି ଥରେ ଗୋଟେ ଭକ୍ତିରେ ଡାକନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ବିରାଜମାନ ହେବ। ଏଠି କେହି ଆଜି ପର୍ଯ୍ୟନ୍ତ କେହି ଫେଲ୍ ହେଇନାହାନ୍ତି। ବହୁତ ବଳିଆ ଠାକୁରାଣୀ। ଏଠି ମୁଁ ଆସିନଥିଲି, ପ୍ରଥମ ଥର ଆସିଥିଲି, ଶୁଣିକି ଆସିଥିଲି। ଯାହା ଭାବିବ ତାହା ହିଁ ଫଳିବ, କିଛି ଅସୁବିଧା ନାହିଁ। ଠାକୁରାଣୀ ନିଜେ ବି ସ୍ୱପ୍ନ ପାଖରେ ଠିଆ ହେଇଛି। ଯେଉଁଠି ଯାଉ, ଯେତେ ଦୂରରେ ଥା, ଯେଉଁ ନଈରେ ଥା କି ନଦୀରେ ଥା କି ପାହାଡ଼ରେ ଥା କି ପର୍ବତରେ ଥା, ଯେଉଁଠି ଯେତେବେଳେ ସ୍ମରଣ କରିବ ଠାକୁର ସେଇଠି ସିଧା ଆଉ ସ୍ପଟ୍ ଦେଖିବ ତମେ। ରଜାଙ୍କ ଠାକୁରାଣୀ, ପୁରୀ ରଜା ଗଜପତି ମହାରାଜାଙ୍କର ଏ ଠାକୁରାଣୀ। ଏବେ ଖଞ୍ଜା ଅଛି, ବହୁ ପୁରାଣ, ଆମେ ଅଳ୍ପ କହିପାରୁନୁ। ଆମେ ତ ଏତେ ବି ଜାଣିନୁ, ଯେଉଁମାନେ ଜାଣିଛନ୍ତି ସେ ତ ଆପଣଙ୍କୁ ସ୍ପଷ୍ଟ ଭାବେ ବୁଝେଇ ଦେଇପାରିବେ। ଆମେ ଏତେ ଗୁଡ଼ାଏ ଜାଣିନୁ। ପୂଜା ଯେଉଁ କରୁଛନ୍ତି ଏଠି ଆମର ବର୍ଷକ ଥରେ ମା ଲାଗନ୍ତି। ଆଙ୍କର ଯିଏ ପୂଜା କରୁଛନ୍ତି ସେ ହେଉଛି କନ୍ଧ ପୂଜାରୀ, ତାଙ୍କ ପାଇଁ ଖଞ୍ଜା। ଆଉ ଯାହାଙ୍କଠି ମା ଲାଗୁଛନ୍ତି ସେ ସେଠି କାଳେଶୀ ମଧ୍ୟ ଅଛନ୍ତି। ଆଉ ବର୍ଷକେ ମା ଥରୁରି ଆସନ୍ତି, ରାତି 9ଟାରୁ ଲାଗିଏ, ତା ବାରଦିନ ଦିନ 10ଟା 11ଟା 12ଟାରେ ବି ଛାଡ଼ନ୍ତି। ଏଠି ପଞ୍ଚୁଦଳ ଗୋଟେ ହୁଏ, ସେଇଟା 2 ଦିନ ଆମର ହୁଏ। ଗୋଟେ ଶ୍ରୀରାମ ନବମୀ 7 ଦିନ ତଳେ ହୁଏ, ଗୋଟେ ବଡ଼ ଯାତ୍ରା, ସେଇଟା ରଜ ପର୍ବ ହୁଏ। ଆଉ ସବୁଠୁ ବଡ଼ ପର୍ବ ହେଲା ଠାକୁରାଣୀ ଲାଗନ୍ତି ଆଶ୍ୱିନ ମାସ ସପ୍ତମୀ ଦିନ ରାତିରେ ଲାଗନ୍ତି, ଅଷ୍ଟମୀ ଦିନ ମା ଛାଡ଼ନ୍ତି। ବହୁ ବଳି ବହୁ ବୋଦା ହଜାର ହଜାର ଲୋକ ଏଠି ଜମା ହୁଅନ୍ତି। ସବୁଠୁ ବଡ଼ ଯାତ୍ରା ସେଇଟା ଆମର। ପ୍ରତ୍ୟେକ ଘରେ 8-10 ହଜାର ଖର୍ଚ୍ଚ ହେବାଟା ହେବ। ପ୍ରତ୍ୟେକ ଘରେ ଘରେ ବୁଲିବେ ମା। ଗୋଟେ ପଞ୍ଚାୟତ ଏଇଟା, ପୁରା ଘରେ ଘରେ ସବୁ ଘରେ ଘରେ ବୁଲିବେ ମା। ଧୂପ ପଣା ପାଣି ବଳି ବୋଦା ସବୁ ଚାଲେ। ସବୁଠୁ ବଡ଼ ପର୍ବ ଆମର ସେଇଟା। ଆଉ ଉପରେ ଆଉ ସବୁ କ'ଣ ଅଛି ଦେଖିବା। ବାପୁ ଭୟାନକ ଜଙ୍ଗଲ, ପାହାଡ଼ ହୋଇ ଭାଇ କି ପାହାଡ଼। କିନ୍ତୁ ମନ୍ଦିର ଉପରକୁ ପୁରା ଆହୁରି ପାହାଡ଼ ଉଚ୍ଚାକୁ ଆହୁରି ଅଛି, ତ ବହୁତ ଉଚ୍ଚାରେ ଅଛି ପାହାଡ଼। ଏତେ ହାଇଟ୍, ମାନେ ପାହାଡ଼ ପୁରା ଆମେ ପୁରା ଟପ୍ରେ ଅଛୁ। ମା ଯେଉଁଠି ବସିଛନ୍ତି ତାଙ୍କ ଉପରେ ବି ଆହୁରି ଏଡ଼େ ଅଛି। ଏତେ ଉଚ୍ଚା ପୁରା ଚାଲିକି ଆସିଲା ଭଳିଆ ବି ନାହିଁ।
बहुत बढ़िया लगे आप जगह जमती है गोटे थोड़ा आसतु छाड़िक जानी एपटे पछपटे पूरा मंदिर पछपटे माने पूरा पहाड़ पर के देखा जाए देखते पूरा माने भयानक जंगल पूरा बाघ सत कथा ये बाघ ही रोथे मैंने कहते बाघ रोती पूरा कि देखा केमती जगटा देखु मैंने ये सब गछ गटे खाली पहाड़ भितर गछ मुझे पहाड़ उपर केत आसनी ये जगह पूरा अलग प्रकार भयंकर देखा एठू सब ये चारिपटे रोषे कर रोषे बढ़िया जगह है पूरा रोषे पूरा पथर पथर सेट हो रोषे आसवे खाली डायरेक्ट हंडा हंडा बस रोषे कर पानी भी बंदोबस्त अच्छी से टांकी फांकी सब ये बस पहाड़ पत्र बस ये चांदनी फांदनी कराई रोषे बढ़िया जगह है देखा पहाड़ में आसी रोषे कर मस्त लगे से ऊपर जा रोषे कर सेपटे पछपटे भी अच्छे ये आगपट साइडटा ये लोक रोषे कर टिया बुलिक आसला केम लगला मंदिर बहुत भल लगे बहुत भल लगे आउ से पहाड़ बुलिल सब हाँ ये सरला पर आइसक्रीम खाऊ हाँ सिंह देखिलु बाघ देखिलु हाँ हाँ आ कौन कहबू अक्सने सेतिके टिके लवर एतिके ल मामा मुंडिया मल्ला बस आज मैं एतिकी आपन जदि वीडियो भल लगी ताले वीडियो को लाइक करंतु आउ मो चैनल समस्त वीडियो देखिए चैनल को सब्सक्राइब करंतु वीडियो देखिथिबारु धन्यवाद।